एनडीए उपराष्ट्रपति प्रार्थी जगदीप धनखड़ प्रार्थीपत्र दाखल समय गोटे फ्रेम रे आगधाड़ी अच्छा प्रधानमंत्री नरेंद्र मोदी प्रतिरक्षा मंत्री राजनाथ सिंह बीजेपी राष्ट्रीय अध्यक्ष जेपी नड्डा और बीजेडी सांसद पिनाकी मिश्र प्राइम मिनिस्टर स्पोक टू आवर चीफ मिनिस्टर एंड एक्सप्लेन टू हिम द रीजंस दैट दे हैव जीरोड इन ऑन मिस्टर धनखड़ ही हैड सिमिलरली स्पोकन टू आवर चीफ मिनिस्टर व्हेन द्रौपदी मुर्मू जी वाज मेड द प्रेसिडेंशियल कैंडिडेट सो सीइंग मेरिट इन द प्राइम मिनिस्टर्स रिक्वेस्ट द चीफ मिनिस्टर हैज एक्सेप्टेड हिज रिक्वेस्ट फॉर सपोर्ट केवल उपराष्ट्रपति निर्वाचन प्रसंग नुह जुलाई 8 रे ओडिशा रे राष्ट्रपति प्रार्थी द्रौपदी मुर्मू को स्वागत समय रे आगधाड़ी रे थिले पिनाकी द्रौपदी मुर्मू मुख्यमंत्री नवीन पटनायक सह नवीन निवास रे मध्याह्न भोजन रे शामिल थिले पिनाकी मुख्यमंत्री को राखी भौनी जे राखी बांचन तो से कहिले जे मु जेमती सुभद्रा जो महाप्रभु जगन्नाथ को राखी जेमती ସେହିପରି ସଂସଦ ଅଧିବେଶନ ପୂର୍ବରୁ କୌଣସି ସଂସଦୀୟ ଦଳ ବୈଠକରେ ବି ତାଙ୍କର ଗୁରୁ ଦାୟିତ୍ୱ ରହିଆସିଛି ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଲେ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଚିଠି ଲେଖିଛନ୍ତି ଅନେକ ଓଡ଼ିଶାର ଇସ୍ୟୁଜ୍ ବାବଦରେ ତାକୁ କେମିତି ଆମେ ଏଠି ରେଜ୍ କରିବୁ ଆଗାମୀ ପାର୍ଲାମେଣ୍ଟ ସେସନରେ ମାର୍ଚ୍ଚ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଯାଇଥିଲେ ସେ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ପିନାକୀଙ୍କୁ ଦେଖିବାକୁ ମିଳିଥିଲା ଦିଲ୍ଲୀରେ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ କୌଣସି କାର୍ଯ୍ୟରେ ସେ ଆଗଧାଡ଼ିରେ ରହୁଛନ୍ତି ନିକଟରେ ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ ନେଇ ସୃଷ୍ଟି ବିବାଦ ତୁଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଥିବା ପିନାକୀ ସଠିକ୍ ଢଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷ ରଖିଥିଲେ ମୁଁ ବିନମ୍ର ଭାବରେ ହାତ ଯୋଡ଼ିକି କହୁଛି ଇଏ ଜଗନ୍ନାଥଙ୍କର କାମ ଶ୍ରୀମନ୍ଦିରର କାମ କୋଟି କୋଟି ଭକ୍ତଙ୍କର ଶ୍ରଦ୍ଧାଳୁଙ୍କ କାମ ଇଏ କାହାରି ବ୍ୟକ୍ତିଗତ କାମ ନୁହଁ ଏଥିରେ ମୁଖ୍ୟମନ୍ତ୍ରୀଙ୍କ କିଛି ବ୍ୟକ୍ତିଗତ ଗ୍ଲୋରି ନାହିଁ ସେ ସେଇଥିପାଇଁ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଦିନ ସବୁ ପଲିଟିକାଲ ପାର୍ଟିର ନେତାମାନଙ୍କୁ ଡାକିଥିଲେ ତେଣୁ ସେ ବାବଦରେ ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ଏ ଏବେ ସବୁ କଣ୍ଟ୍ରୋଭର୍ସିର ଅବସାନ ଘଟୁ ୟାଠୁ ୟା ପରେ ତ ଆଉ କିଛି ବାଦ ବିବାଦ ହେବାର ପ୍ରଶ୍ନ ନାହିଁ ୟା ପରେ ଆଉ କ'ଣ ବାଦ ବିବାଦ ସବୁ ଟୋଟାଲ ଫୁଲ୍ ଷ୍ଟପ୍ ୟା ପରେ ଟୋଟାଲ ଫୁଲ୍ ଷ୍ଟପ୍ ଏବଂ ମୁଁ ଆଶା କରୁଛି ଲୋକ ଜଜମେଣ୍ଟକୁ ଯେଉଁ ସ୍ପିରିଟ୍ରେ ଆକ୍ସେପ୍ଟ କରିବା କଥା ଗ୍ରହଣ କରିବା କଥା ଗ୍ରହଣ କରିବେ ପିନାକୀ ମିଶ୍ର 1996 ପ୍ରଥମେ ସାଂସଦ ହୋଇଥିଲେ ଏହାପରେ 2009 2014 ଓ 2019 ଲଗାତାର ପୁରୀରୁ ସାଂସଦ ରହିଛନ୍ତି ପ୍ରାୟ 3 ଦଶନ୍ଧି ଧରି ସଂସଦ ସହ ଜଡ଼ିତ ସବୁ ଦଳର ବରିଷ୍ଠ ନେତାଙ୍କ ସହ ତାଙ୍କର ସୁସମ୍ପର୍କ ତାଙ୍କର ଦକ୍ଷତା ଓ ଅଭିଜ୍ଞତା ଯୋଗୁଁ ସେ ଏବେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଅଛନ୍ତି ଦଳୀୟ ଶୃଙ୍ଖଳା ଭିତରେ କାର୍ଯ୍ୟ କରୁଛନ୍ତି ଦକ୍ଷତା ଓ ଆନୁଗତ୍ୟ ପାଇଁ ଦଳରେ ତାଙ୍କ ଗୁରୁତ୍ୱ ବଢ଼ିଛି ବ୍ୟୁରୋ ରିପୋର୍ଟ କଳିଙ୍ଗ ଟିଭି